ଆଲୁର କାୟା ବିସ୍ତାର ହଟସ୍ପଟ ପାଲଟିଲାଣି ରାଜଧାନୀ ଭୁବନେଶ୍ୱର ସଙ୍ଗୀନ ହେବାରେ ଲାଗିଛି କଟକର ସ୍ଥିତି ସଚେତନ ନହେଲେ ନିୟନ୍ତ୍ରଣ ଅସମ୍ଭବ କେବଳ ଟ୍ୱିନ୍ ସିଟି ନୁହେଁ ରାଜ୍ୟର ଅନ୍ୟ ଜିଲ୍ଲାରେ ବି ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଭୁବନେଶ୍ୱରରେ ମଞ୍ଚେଶ୍ୱର ପାଲଟିବ ଡେଙ୍ଗୁର ହଟସ୍ପଟ ଏଠି ମୁକୁଳା ହୋଇପଡ଼ିଛି 33 କିଲୋମିଟର ବିଶିଷ୍ଟ ଡ୍ରେନ୍ ଠିକ୍ ସମୟରେ ସଫେଇ ହେଉନି ଛାତ ଖୋଲା ଟାଙ୍କିରୁ ପାଣି ପିଉଛନ୍ତି ଲୋକେ ଯାହା ଡେଙ୍ଗୁ କାୟା ବିସ୍ତାର କରିବାର ଭୟକୁ ଦ୍ୱିଗୁଣିତ କରୁଛି ବାରମ୍ବାର ଅଭିଯୋଗ ପରେ ଆଜି ବିଏମ୍ସି ମେୟର ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ସେପଟେ କେବଳ ରାଜଧାନୀରେ ଚିହ୍ନଟ ହେଲେଣି 100ରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ପ୍ରାୟ 3ଟି ସ୍ଥାନ ହଟସ୍ପଟ ଭାବେ ଚିହ୍ନଟ ହେଲାଣି ଏଥିପାଇଁ ଟେଷ୍ଟିଂ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯାଇଛି ଲୋକଙ୍କୁ ସଚେତନ ବି କରାଯାଉଛି ମଣିନାଗେଶ୍ୱରୀ ବସ୍ତିରେ ଆମେ ଘର କରିକି 17 ବର୍ଷ ହେଲା ରହିଲୁଣି ଡ୍ରେନ୍ ଇଡ଼ୁକୋ କରିଛି ନା ବିଏମ୍ସି ସଫା କରୁଛି ନା ଇଡ଼ୁକୋ ସଫା କରୁଛି ଯାହା ଯେତିକି ପାରୁଛୁ ଆମେ ସଫା କରୁଛୁ ଡ୍ରେନ୍ ଫୁଲ୍ ହୋଇଗଲାଣି ପାଣି ବି ଚାଲୁନି ଘରେ ପଶୁଛି ଆମେ ହଇରାଣ ହେଉଛୁ ମଶା ଡାଉଁଶ ସବୁ ଜିନିଷ ଘରେ ହାଉ ଯାଉ କେମିତି ଆମେ ଚଳିବୁ ଯେଉଁ ଆବର୍ଜନା ରହୁଛି ତାକୁ ଆମେ ଏଠୁ ଉଠାଇ ନେଉଛୁ ଏବଂ ଯେଉଁଗୁଡ଼ିକ ରାସ୍ତା ରହିଲା ସେ ରାସ୍ତାଗୁଡ଼ିକର ସଫେଇ ଦାୟିତ୍ୱ ମଧ୍ୟ ଆମେ ନେଉଛୁ ଏବେ ଆଜି ମଧ୍ୟ ଆମେ ଦେଖିଛୁ ଯେହେତୁ ଡିସିଲ୍ଟିଂ ହେଉନି ତେଣୁ ଆମେ କହିଛୁ ଲୋକମାନେ ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ ଡିସିଲ୍ଟିଂ କରିବା ପାଇଁ ବିଏମ୍ସି ପକ୍ଷରୁ କିନ୍ତୁ ଏଇଟା ଇଡ଼କୋର ଦାୟିତ୍ୱ ଇଡ଼କୋ କରିବା କଥା ଆଉ ଗୋଟେ ହେଉଛି ଇଡ଼କୋ ଏହାକୁ କଭର୍ ବି କରିବା କଥା କାରଣ ସାଧାରଣ ଲୋକ ଏଠି ମ୍ୟାଲେରିଆ ହେଉ ଡେଙ୍ଗୁ ହେଉ ବହୁ ଭାବରେ ପ୍ରଭାବିତ ହେଉଛନ୍ତି ଇଡ଼କୋ ସହିତ ବୈଠକ ଆମେ ବିଏମ୍ସି କର୍ପୋରେସନ୍ ମିଟିଂରେ ବି ଇଡ଼କୋକୁ ଡକା ହେଉଛି ସେମାନେ ଆସୁନାହାନ୍ତି ମିଟିଂକୁ ତେଣୁ ଅଭିଯୋଗଟା ଆମେ କରିପାରୁନୁ ତେଣୁ ସେଥିପାଇଁ ଆଜି ମେୟର ମ୍ୟାଡ଼ାମ୍କୁ ବି ଆମେ ଡାକିଥିଲୁ ଆଜି ସେ ଭିଜିଟ୍ କଲେ ତେଣୁ ଯାହା ହଉ ଖୁସିର କଥା ଡ୍ରେନ୍ଟାକୁ ସଫା କରିବା ପାଇଁ କହିଲେ ଆପଣ ଦେଖିବେ ସପ୍ତାହ ଭିତରେ ଆମର ଡ୍ରେନ୍ ସବୁ ସଫା ହେଇଯାଇଥିବ ଡିସିଲ୍ଟିଂ ହେବ ତେଣୁ ମେନ୍ କଥା ହେଲା ବିଏମ୍ସି ଆଉ ଇଡ଼କୋ ସହିତ ଗୋଟେ ବୈଠକ କରିକି ତାକୁ ସମାଧାନ କରାଗଲେ ଲୋକ ଉପକୃତ ହେବେ ତେଣୁ ବିଏମ୍ସି ଇଡ଼କୋ ମଧ୍ୟରେ ଲୋକ ହଇରାଣ ହେଇଯାଉଛନ୍ତି କଟକରେ ବି ଡେଙ୍ଗୁ ଚିନ୍ତା ଡେଙ୍ଗୁର ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ଟ୍ରାକ୍ ପ୍ରସ୍ତୁତି ସହରର ଥିବା ବିଭିନ୍ନ ୱାର୍ଡରେ ଡେଙ୍ଗୁ ସଚେତନତା କରାଯାଉଛି କଟକର 26 ନମ୍ବର ୱାର୍ଡବାସୀ ଡେଙ୍ଗୁକୁ ନେଇ ଭୟରେ ଗତବର୍ଷ କଟକ ସହରରୁ 50ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ ବିଶେଷକରି କଟକ ମହାନଗର ନିଗମ 26 ନମ୍ବର ୱାର୍ଡରେ ପ୍ରତିବର୍ଷ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥାନ୍ତି ଏଠି ଡ୍ରେନ୍ ସଫା କରାଯାଉନି ଫଳରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ଅଭିଯୋଗ କରିଛନ୍ତି ୱାର୍ଡବାସୀ ଡେଙ୍ଗୁର ସଚେତନତା ନିହାତି ଭାବରେ ଆବଶ୍ୟକ କେବଳ ମୋ ୱାର୍ଡ ବୋଲି ନୁହେଁ କଟକରେ ଡେଙ୍ଗୁର ସଚେତନତା ନିହାତି ଭାବରେ ହେବା ଦରକାର ଯେହେତୁ ଭୁବନେଶ୍ୱର କଟକକୁ ଲାଗିକି ଅଛି ଟ୍ୱିନ୍ ସିଟି ଭିତରେ ଯେତେବେଳେ ଡେଙ୍ଗୁର ପ୍ରଭାବ ବଢ଼ିଲାଣି କଟକରେ ନିହାତି ଭାବେ ଆମକୁ ସଚେତନ ରହିବା ଦରକାର କାରଣ ଜୀବନ ହେଉଛି ବହୁତ ମୂଲ୍ୟବାନ କଟକ ସହରରେ କାହାର ଜୀବନ ଯେମିତି ଡେଙ୍ଗୁର ନଯାଉ ତା ପାଇଁ କଟକ ମହାନଗର ନିଗମ ଅତ୍ୟନ୍ତ ଜରୁରୀ ଭାବେ କିଛି ପଦକ୍ଷେପ ନିହାତି ଜରୁରୀ ନିହାତି ଦେବା ଆବଶ୍ୟକ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ ବୁସ୍ କଟିଂ କରାଯାଉନାହିଁ ନାଳ ନର୍ଦ୍ଦମା ସଫା କରାଯାଉନାହିଁ ଠିକ୍ ବର୍ଷା ସମୟରେ ସେମାନେ ଆସିବେ ନାଳ ନର୍ଦ୍ଦମା ସଫା କରିବେ ଯେଉଁ ବର୍ଷାରେ ମଧ୍ୟ ଲୋକ ହନ୍ତସନ୍ତ ହୁଅନ୍ତି ଆମେ ବହୁ ଭୟଭୀତ ଭିତରେ ଅଛୁ ମଶାଙ୍କର ଉତ୍ପାତ ବଢ଼ି ବଢ଼ି ଚାଲିଛି ନିରୀହ ଜନସାଧାରଣ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୌଣସି ପ୍ରକାର ପଦକ୍ଷେପ ପ୍ରଶାସନ ନେଉନାହିଁ ପ୍ରଚାର ଅଭିଯାନ ଯେମିତି ଗତ ବର୍ଷ ଆମେ କରିଥିଲୁ ବରେ ୱାର୍ଡ ୱାଇଜ୍ ମେନ୍ ହେଉଛି ଡେଙ୍ଗୁର ସ୍ୱଚ୍ଛତା ଉପରେ ନିର୍ଭର କରେ ଅଳିଆ ଆବର୍ଜନା ରହୁଛନ୍ତି ଯେମିତି ଡେଙ୍ଗୁ ପାଣି ଯେଉଁଠି ରହୁଛି ବଟଲ ଫଟଲ ରହୁଛି ଟାୟାର ଫାୟର ରହୁଛି ଯେଉଁଥିରେ ଡେଙ୍ଗୁ ମଶା ଜନ୍ମିବାର ସୁଯୋଗ ଅଛି ସେଟା ପାଇଁ ପୁରା ପ୍ରଚାର ଅଭିଯାନ ଚାଲିବୁ ଘର ଲୋକଙ୍କୁ ସହଯୋଗ କରିବୁ ଯେଉଁମାନେ ହୋମଷ୍ଟେକ୍ ରହୁଛନ୍ତି ଘରୋଇ ଭାବରେ ତାଙ୍କୁ ନିବେଦନ କରିବୁ ସେମାନେ ବି ଦେଖନ୍ତୁ ନିଜ ପରିବାରକୁ ଡେଙ୍ଗୁ ଡାକି ଆଣନ୍ତିନି ସଚେତନ ନହେଲେ ସ୍ଥିତି ହେବ ଅସମ୍ଭାଳ ତେଣୁ ଡେଙ୍ଗୁରୁ ବର୍ତ୍ତିବାକୁ ସଚେତନତା ହିଁ ଏକମାତ୍ର ଅସ୍ତ୍ର ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁ ଓ କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍